ପୁରୀ ଜିଲ୍ଲାରେ ସକ୍ରିୟ ବାଲି ମାଫିଆ ପ୍ରତିଦିନ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ରାଜସ୍ୱ ଲୁଟି ମାଲେମାଲ ହେଉଛନ୍ତି ମାଫିଆ, ଆଉ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଲଗାତାର ଚଢ଼ଉ ପରେ ବେଶ କିଛିଦିନ ଥମିଥିଲା ବାଲି ଚାଲାଣ, ଏବେ ପୁଣି ମାତିଛନ୍ତି ମାଫିଆ। କୋଣାର୍କ, ବେଲଦୋଳ, ବ୍ରହ୍ମଗିରି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳର ବିଭିନ୍ନ ନଦୀପଠାରୁ ବେଆଇନ ଭାବେ ଚୋରାଚାଲାଣ ହେଉଛି ବାଲି। ତେବେ ସରକାରୀ ବିକାଶ କାର୍ଯ୍ୟ ପାଇଁ ଜିଲ୍ଲାର 11 ସୈରାଜସହ ୱାଇଫର୍ମ ଅନୁମତି ଦିଆଯାଇଥିବା ବେଳେ ଏହାର ସୁଯୋଗ ନେଇ ବାଲି ଲୁଟ୍ କରୁଛନ୍ତି ମାଫିଆ। ଏହା ଉପରେ ଅଙ୍କୁଶ ନ ଲାଗିଲେ ପରିବେଶ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସମାଜସେବୀ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଚନ୍ଦ୍ରଭାଗା ବେଳାଭୂମି ଅଛି, ଶହ ଶହ ଟ୍ରକ୍ ବାଲି ବେଳାଭୂମିରୁ ଲୋକମାନେ ଚାଳନା କରି ନେଉଛନ୍ତି, ଯେଉଁଟାକି ଜିଲ୍ଲା ପ୍ରଶାସନର ଅଗୋଚରରେ ନ ଜଣାଇ ନେଉଛନ୍ତି, ଯେଉଁଟାକି ଆମର ବିପଦ ଦେଖାଦେଇଛି। ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରାକୃତିକ ବେଳାଭୂମି ତାହା ନଷ୍ଟ ହେଲା ଫଳରେ ଜନସାଧାରଣ ପ୍ରତି ବିପଦ ଅଛି, ଲୁଣା ପାଣି ମାଡ଼ି ଆସିବାର ସମ୍ଭାବନା ଅଛି, ଏବଂ ତା ସହିତ ବାଲି ଝଡ଼ ମଧ୍ୟ ହେଉଛି, ଯେଉଁଟାକି ସ୍ଥାନୀୟ ଲୋକମାନଙ୍କ ପାଇଁ ଚନ୍ଦ୍ରଭାଗା ବଜାର ହେଉ ବା ସେ ପାଖାପାଖ ଗାଁମାନଙ୍କ ପାଇଁ ବିପଦ। ପୁରୀ ସହରରେ 32-35 ଛୋଟ ବଡ଼ ହେଇ ପ୍ରକଳ୍ପର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ପ୍ରକଳ୍ପକୁ ବାଲିର ଆବଶ୍ୟକତା ଅଛି, ସେ ପ୍ରକଳ୍ପରୁ ମଧ୍ୟ କିଛି ବାଲି ବାହାରୁଛି। ତାର ହିସାବ ଆପଣ ଯଦି ଖୋଜିବେ ନା, ବାଲିର ବାହାରିବାର ହିସାବ ଆପଣ ପାଇବେ ନାହିଁ। ସେ ବାଲି ବାହାରୁଛି, ସେ ବାଲି କୁଆଡ଼େ ଯାଉଛି, ଆଉ ଯେଉଁ ବାଲି ଆସୁଛି ସେଠିକ ତାର ହିସାବ ମଧ୍ୟ ଆପଣ ପାଇବେ ନାହିଁ। କାରଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଘାଟ ଗୁଡ଼ିକୁ ଦିଆଯାଇଛି, ଏଇ ଘାଟ ଗୁଡ଼ିକୁ କେତେବେଳେ ନିଲାମ ଦିଆଯାଇଛି, ଏଇ ଘାଟ ଗୁଡ଼ିକୁ ନିଲାମ କିଏ ନେଇଛି, ତାହାର ହିସାବ ମଧ୍ୟ ଆପଣ ପାଇପାରିବେନି। ହିସାବ କାହା ପାଖରେ ଅଛି? ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଛି, ଆଉ ଯେଉଁମାନଙ୍କୁ ଗୁଣ୍ଡାଙ୍କ ଦ୍ୱାରା ପ୍ରାୟୋଜିତ କରି ବାଲି ସେମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଖରେ ହିସାବ ଅଛି। 2021 ବେଆଇନ ବାଲି ଚାଲାଣ ରୋକିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ମିଶନ ମାଫିଆ। ଏହି ସ୍ୱତନ୍ତ୍ର ମିଶନରେ ଗୋଟିଏ ମାସ ମଧ୍ୟରେ ପୋଲିସକୁ ମିଳିଥିଲା ବେଶ ସଫଳତା। ଗୋଟିଏ ମାସରେ 53 ମାମଲା ରୁଜୁ ହେବା ସହ ଜବତ କରାଯାଇଥିଲା 55 ଉର୍ଦ୍ଧ୍ୱ ବାଲି ବୋଝେଇ ଟ୍ରକ୍, ଆଉ ଗିରଫ ହୋଇଥିଲେ ପ୍ରାୟ 57 ଜଣ ବାଲି ମାଫିଆ। ତେବେ ବର୍ତ୍ତମାନ କିଛି ମାଫିଆ ଓ ଅଧିକାରୀଙ୍କ ସଲାସୁତୁରାରେ ବେଆଇନ ବାଲି ଚାଲାଣ ସହ ରାଜସ୍ୱହାନୀ ହେଉଥିବା ସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏନେଇ ଚଢ଼ାଉ କରିବା ପାଇଁ ସମସ୍ତ ଥାନା ଓ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଏବେ ବି ଆମେ କିଛି ଦିନରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ, ସେଠି ଆମେ ଏନ୍ସ୍ୟୋର୍ କରିବୁ କି ଯାହା ପାଖରେ ଲିଗାଲ୍ ଡକ୍ୟୁମେଣ୍ଟସ୍ ଅଛି ତାକୁ ମ୍ୟାକ୍ସିମମ୍ ଡିଟେନ୍ସନ୍ ଟାଇମ୍ ଆମରା ଫର୍ ଡକ୍ୟୁମେଣ୍ଟ ଚେକିଂ 15 ରଖା ହେଇଛି। ଯାହା ପାଖରେ ସଫିସିଏଣ୍ଟ ଡକ୍ୟୁମେଣ୍ଟସ୍ ଅଛି ତାକୁ ମୋର ଦେନ୍ 15 ଗାଡ଼ିକୁ ଅଟକାଯିବ ନାହିଁ, ଆର୍ ଯାହା ପାଖରେ ଡକ୍ୟୁମେଣ୍ଟ ନାହିଁ ତା ଆଗେନ୍ଷ୍ଟ ଆଜ୍ ପର୍ ଲ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଯେଉଁ ଜାଗାରେ ଇଲିଗାଲ୍ ଲିଫ୍ଟିଂ ହେଉଛି, ଆମେ ତହସିଲଦାରଙ୍କୁ ତ ପ୍ରିଭିୟସ୍ଲି କହିଥିଲୁ ସବୁ ଇଲିଗାଲ୍ ଲିଫ୍ଟିଂ ପାଇଁ ରେଡ୍ କରିବୁ ଉଇଥ ଲୋକାଲ୍ ପୋଲିସ ସହିତ, ଆଉ ଯଦି ଆପଣଙ୍କ ମାଧ୍ୟମରେ କିଛି ଇଲିଗାଲ୍ ଲିଫ୍ଟିଂ ବର୍ତ୍ତମାନ ବଢ଼ି ଚାଲିଛି ଏଇ ଯେଉଁ ରଥଯାତ୍ରା ସମୟରେ, ଅନ୍ୟାନ୍ୟ ଯେଉଁ ପ୍ରଶାସନର ଅନ୍ୟ କାର୍ଯ୍ୟ ବ୍ୟସ୍ତ ଥିବାରୁ ଯଦି କିଛି ମାଫିଆମାନେ ଇଲିଗାଲ୍ ଲିଫ୍ଟିଂ କରୁଛନ୍ତି, ତାହେଲେ ପୁଣି ପୁନର୍ବାର ରେଡ୍ ପ୍ରପର୍ଲି ହେବ ଏବଂ ତାଙ୍କ ଯେଉଁ ଇଲିଗାଲ୍ ଲିଫ୍ଟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବଂ ଯେଉଁ ସୋର୍ସ ଗୁଡ଼ିକ ସେଟେଲ୍ ହେଇନି ତାକୁ ତୁରନ୍ତ ସେଟେଲ୍ କରିବା ପାଇଁ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବୁ। ବିଭିନ୍ନ ନଦୀପଠାରୁ ବାଲି ଚୋରାଚାଲାଣ ହେଉଥିବା ବେଳେ ପୋଲିସର ମିଶନ ମାଫିଆ କେତେଦୂର ସଫଳ ହେଉଛି ତାହାକୁ ଅପେକ୍ଷା। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ ଓ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।